ତ ହାଏ ସାଙ୍ଗମାନେ, welcome back to my channel। ମୁଁ ଆଜି ସକାଳୁ ସକାଳୁ ଉଠି ପଡ଼ିଲି। ଏବେ ମୁଁ ବ୍ରସ୍ ନେଇ ଚାଲିଗଲି ମୋ ଆମ ଟ୍ୟୁବୱେଲ୍ ପାଖକୁ। ବ୍ରସ୍ କରିଦେଲି। ବ୍ରସ୍ କରି ଏବେ ଟିକେ ମୁହଁ ପୋଛାପୋଛି କରିକି ଆଉ ମୁଁ ଚାଲିଲି। ଏବେ ଭୋକ ଲାଗିଲାଣି, ଖାଇବାକୁ ଚାଲ। ଆସନ୍ତୁ ଦେଖିବା ଆଜି ଜଳଖିଆରେ କ'ଣ କରିଛନ୍ତି ଖାଇବାକୁ। ଆରେ ଭାଇ, ଆଜି ହେଇଛି ଆମର ପରଟା, ପରଟା ତା ସାଙ୍ଗକୁ ସୋୟାବିନ୍ ତରକାରୀ। ଆଉ ମୁଁ ଖାଇଦି ମୁଁ ବସି ଖାଇ ଦେଇଥିଲି ଆଜି ପରଟା ସୋୟାବିନ୍ ତରକାରୀ। ଆଉ ମା ଡାକିଲା, ଚାଲ ଯିବା ଲେମ୍ବୁ ଆଚାର କରିବାକୁ। ଆମେ ଏବେ ଲେମ୍ବୁ ନେଇ ଚାଲି ଯାଇଥିଲୁ ଛାତ ଉପରକୁ। ଏବେ ମୁଁ ଏକେ ଚାଲିଲି ଛାତ ଉପରକୁ, ମା ତାର ପିଛାରେ ଆସିବେ। ଚାଲ ଦେଖିବା ଆଜି କେମିତି ଲେମ୍ବୁ ଆଚାର ହେଉଛି। ଆଗରୁ ତ କେବେ କରିନୁ, ଏବେ ଫାର୍ଷ୍ଟ ଟାଇମ୍ କରୁଛୁ ଲେମ୍ବୁ ଆଚାର। ଦେଖିବା, ଆମ ଗଛରେ ବହୁତ ଲେମ୍ବୁ ହେଇଥିଲା, ତାକୁ ନେଇକି ଆମେ ଆସିଥିଲୁ ଆଚାର କରିବାକୁ। ଚାଲନ୍ତୁ ଦେଖିବା ଆଚାରଟା କେମିତି ଲାଗୁଛି। ଆଜି ତ ଫାଷ୍ଟ କଟାକଟି ହବ, ଦେଖିବା ଚାଲନ୍ତୁ କେମିତି ହେଉଛି। ମୁଁ ଏବେ ପନିକି ଆଉ ଛୁରୀ ନେଇକି ଆସି ଯାଇଥିଲି। ଦେଖନ୍ତୁ ଆମ ଛାତ ଉପରେ କିଛି ଭିଉ। ମୋ ମା ଏବେ ଆସି ଯାଇଥିଲା ଲେମ୍ବୁ ଧରିକି। ଦେଖନ୍ତୁ କି ଖୁସି, ଲେମ୍ବୁ ଫାଷ୍ଟ ଟାଇମ୍ ଆଚାର ହବ ଆଜି। ମୁଁ ବଜାଇଥିଲି ଏବେ ପନିକି ଧରିକି କାଟିବାକୁ ଲେମ୍ବୁ, କିନ୍ତୁ କେମିତି କାଟିବି ମୁଁ ଜାଣିପାରୁନି। ସିଧା କାଟିବି ନା ଏମିତି ଲମ୍ବେଇକି କାଟିବି, ମୁଁ ବି ଜାଣିନଥିଲି ନା। ଫାଷ୍ଟ ଟାଇମ୍ ଲେମ୍ବୁ କାଟୁଛି, ମୁଁ ଆଗରୁ କିଛି କଟାକଟି ବି ଜାଣିନଥିଲି। ଏବେ ମୋର ଲେମ୍ବୁ କଟାକଟି ସରିଯାଇଥିଲା। ମା ବି କିଛି ଲେମ୍ବୁରେ ଗୋଳେଇ ଦେଇଥିଲା ସବୁ ଲୁଣକୁ। ଲୁଣକୁ ଦେଖ କେମିତି ଭାବରେ ଗୋଳଉଛି। ସେଟା ହାତ ଲାଗିଲେ ପଚିଯିବ ଲେମ୍ବୁ, ସେଥିପାଇଁ। ଏବେ ଆମର ଗୋଳାଗୋଳି ସବୁ ସରିଯାଇଥିଲା। ତାପରେ ମୁଁ ପଳେଇ ଆସିଥିଲି ତଳକୁ। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ମିନି ବ୍ଲଗ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।